ଡାକ୍ତରାଣୀଙ୍କ ଘରୁ ଚୋରି, କ୍ୟାପିଟାଲ ହସ୍ପିଟାଲ ଡାକ୍ତର ସରିତା ମଲ୍ଲିକଙ୍କ ଘରୁ ହୋଇଛି ଚୋରି। ଘରେ କେହି ନଥିବା ବେଳେ ଦୁର୍ବୃତ୍ତ କଳାକନା ବୁଲାଇ ନେଇଛନ୍ତି। ସୁନା ରୂପା ଲ୍ୟାପଟପ୍, ଟାବ୍ଲେଟ୍ ସହ ନଗଦ 60,000 ଟଙ୍କା ଚୋରି କରିଛନ୍ତି। ଏନେଇ ସରିତା ମଲ୍ଲିକଙ୍କ ପକ୍ଷରୁ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ରାଜଧାନୀରେ ପୁଣି ଗର୍ଜିଲେ ଶିକ୍ଷକ ଅଭିଭାବକ, ଦାବି ପୂରଣ ନେଇ ଏକାଠି ହେଲେ ହଜାର ହଜାର ଅଭିଭାବକ ଶିକ୍ଷକ। ସରକାରୀ ସ୍କୁଲରେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ ପାଇଁ ଦାବି କରିଛନ୍ତି। ପୂର୍ବରୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ବେଳେ 2019ରୁ ଏହା ବନ୍ଦ କରି ଦିଆଯାଇଛି। ସ୍କୁଲଗୁଡ଼ିକରେ ଖତ ଖାଉଛି କମ୍ପ୍ୟୁଟର, କମ୍ପ୍ୟୁଟର ଶିକ୍ଷକଙ୍କ ଛଟେଇ ବି ହୋଇଛି। ପୁନଃ ନିଯୁକ୍ତି ଦେବାକୁ ଅଭିଭାବକ ସଂଘ ଦାବି କରିଛି। କମ୍ପ୍ୟୁଟର ଶିକ୍ଷାକୁ ମୋ ସ୍କୁଲ ଯୋଜନାରେ ଅନ୍ତର୍ଭୁକ୍ତ କରି ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଦାବି କରିଛି। ଓଡ଼ିଶା ଅଭିଭାବକ ମହାସଂଘ କମ୍ପ୍ୟୁଟର ଶିକ୍ଷକ ସଂଘ ତରଫରୁ ରାଜଭବନ ଆଗରେ ଧାରଣା ଦିଆଯାଇଥିଲା। ରାଜ୍ୟପାଳଙ୍କୁ ଦାବିପତ୍ର ସହ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇବ ବୋଲି ସଂଘ କହିଛି। ମୋ ସ୍କୁଲ ଅଭିଯାନରେ ବର୍ତ୍ତମାନ ସରକାର ମ୍ୟାଚିଂ ମନି ଡବଲ ଦେଉଛନ୍ତି। ସିଟି ମୋ ସ୍କୁଲର ଅଭିଯାନର ମେନ୍ ଏମ୍ ଅବଜେକ୍ଟିଭ୍ସ କ'ଣ? କନଷ୍ଟ୍ରକ୍ସନ୍ ଇଜ୍ ନଟ୍ ମେନ୍ ଅବଜେକ୍ଟିଭ୍ସ। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା, ପିଲାମାନଙ୍କୁ କେମିତି ଆଗକୁ ବଢ଼ିବା, କେମିତି ଦୁନିଆର ସିଷ୍ଟମ ସହିତ ତାଳ ଦେଇ ଚାଲିବେ, କମ୍ପ୍ୟୁଟର ଏଜୁକେସନ୍ ଗୋଟେ ହେଉଛି ପାର୍ଟ। ତେଣୁ କମ୍ପ୍ୟୁଟର ଟିଚରମାନେ ଯେଉଁମାନେ ବି ଡିପ୍ରାଇଭ୍ ହେଇଛନ୍ତି, ଯେଉଁମାନେ ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଦେଇଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ପାଠ ପଢ଼ାଉଛନ୍ତି କି କଣ୍ଟ୍ରାକ୍ଚୁଆଲ ଚାକିରି କରୁଛନ୍ତି, ତାଙ୍କୁ ରେଗୁଲାରାଇଜ୍ କର। ସେ ମଧ୍ୟ ଗୋଟେ ବଡ଼ ଅସ୍ତ୍ର ବର୍ତ୍ତମାନ ଆଜିକା ଦିନରେ ଆସିଯାଇଛି। ଆମେ ପ୍ରଥମେ 2014 ଏପ୍ରିଲ 2 ତାରିଖରେ ଜଏନ୍ କରିଥିଲୁ, କିନ୍ତୁ ଆମର କଣ୍ଟ୍ରାକ୍ଚୁଆଲ ଥିଲା, ବର୍ଷ ବର୍ଷ ଧରି ଏଗ୍ରିମେଣ୍ଟ ହେଉଥିଲା, ସେ ପ୍ରକାର ହେଇକି ଆମେ 5 ବର୍ଷ 2019 ଏପ୍ରିଲ 2ରେ ଆମର ଟାଇମ୍ ସରିଗଲା। ସରିଗଲା ପରେ ଆମକୁ ବାହାର କରିଦେଲେ। ICT ଲ୍ୟାବ୍ ପାଇଁ ବୋଲି ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହୋଇଛି। 4000 ସ୍କୁଲ ଅଛି, 4000 ସ୍କୁଲରେ ବିଭିନ୍ନ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହୋଇଛି।